Hello friend, welcome to my YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ସାହିତ୍ୟ ବିଷୟରେ କିଛି ଆଲୋଚନା କରିବା। କିଛି ପ୍ରଶ୍ନପତ୍ର ପିଲାମାନେ, ଯେଉଁଟାକି ତୁମ ପରୀକ୍ଷାରେ 99% ଆସିବ। ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ସରଳାର୍ଥ। ମୁଁ ପ୍ରଥମେ ସରଳାର୍ଥରୁ ହିଁ ଆରମ୍ଭ କରୁଛି। ସରଳାର୍ଥ ଆସିବ, "କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ।" ବୁଝିପାରିଲ? "କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ।" ଏହି ସରଳାର୍ଥ ଆସିବ। ଏହାର ମାର୍କ ହେବ ପିଲାମାନେ, 2 କିମ୍ବା 3 ମାର୍କ ଆସିବ। 2 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ବିପରୀତ ଶବ୍ଦ। ବିପରୀତ ଶବ୍ଦ କିପରି ଲେଖିବ? ନୂତନର ପୁରାତନ, ସହଜର କଠିନ, ସୁଖର ଦୁଃଖ, ସହଯୋଗ ଅସହଯୋଗ, ଏପରି ଭାବରେ ତୁମେମାନେ ବିପରୀତ ଶବ୍ଦ ଲେଖିପାରିବ ପିଲାମାନେ। ହେଲା। 3 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ଦେଇଥିବ, ନହେଲେ ସନ୍ଧି ଯୋଗ ଦେଇଥିବ। ଯେପରିକି ଅନ୍ୱେଷଣ ଦେଇଥିବ। ଅନ୍ୱେଷଣରେ କ'ଣ ହେବ? ଅନୁଯୋଗ ଏଷଣ is equal to ଅନ୍ୱେଷଣ। ଏପରି ଭାବରେ ଗଣେଶ, ଗଣ ଯୋଗ ଈଶ, ଗଣେଶ। ଏପରି ଭାବରେ ସନ୍ଧି ବିଚ୍ଛେଦ କରିପାରିବ। 3 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ତୁମକୁ ଗୋଟିଏ ଦରଖାସ୍ତ ଲେଖ ବୋଲିବ। ଦରଖାସ୍ତ ମୁଁ କହିଦେଉଛି। ତୁମ ଦେହ ଖରାପ ଥିବାରୁ କ'ଣ ପଡ଼ିବ? ତୁମ ଦେହ ଖରାପ ଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ଲେଖ। ଏ ଦରଖାସ୍ତ ଆସିବ ପିଲାମାନେ, 5 ମାର୍କ। କେତେ ମାର୍କ ଆସିବ ପିଲାମାନେ? 5 ମାର୍କ। କ'ଣ ଲେଖିବ? ତୁମ ଦେହ ଖରାପ ଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବ। ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ, ଅନୁଚ୍ଛେଦ ଦୁଇଟି ପଡ଼ିବ। ଅନୁଚ୍ଛେଦ କେତେ ପଡ଼ିବ ପିଲାମାନେ? ଦୁଇଟି। ଗୋଟିଏ ଅନୁଚ୍ଛେଦ ଆସିବ ଗଦ୍ୟରୁ ଓ ଗୋଟିଏ ଅନୁଚ୍ଛେଦ ଆସିବ ପଦ୍ୟରୁ। ତ ପ୍ରତ୍ୟେକ ପ୍ରଶ୍ନର ନମ୍ବର ହେଉଛି 1 ମାର୍କ। ପାଞ୍ଚଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପାଞ୍ଚଟି ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ। ଏଇଟା ଗଲା ଗଦ୍ୟ ଅନୁଚ୍ଛେଦ। ସେପରି ପଦ୍ୟ ଅନୁଚ୍ଛେଦ ବି ପ୍ରତ୍ୟେକ ପ୍ରଶ୍ନର ନମ୍ବର ହେଉଛି 1 ଓ ପାଞ୍ଚଟି ପ୍ରଶ୍ନ ଆସିବ। ଏହାର ମାର୍କା ହେବ ପିଲାମାନେ, କେତେ ମାର୍କା? 5 ମାର୍କା। ତାହେଲେ ମୁଁ ପୁରା ଡିଟେଲ୍ସ କହିଦେଲି, ସାହିତ୍ୟ କିପରି ଭାବରେ ପଢ଼ିବ, କିପରି ଭାବରେ ପ୍ରିପାରେସନ୍ କରିବା। ଯଦି ଚ୍ୟାନେଲକୁ ଭଲ ଲାଗିଲା, ତାହେଲେ ପିଲାମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।